ଆଜି ପବିତ୍ର ଶ୍ରୀହରି ଶୟନ ଏକାଦଶୀ ରଥ ଉପରେ ଅନୁଷ୍ଠିତ ହେବ ଚତୁର୍ଦ୍ଧା ବିଗ୍ରହଙ୍କ ବଡ଼ ତଡ଼ାଉ ବେଶ ବା ସୁନାବେଶ ଶ୍ରୀପୟର ଶ୍ରୀଭୁଜ କିରୀଟ ଓଢ଼ିଆଣୀ କୁଣ୍ଡଳ ଚନ୍ଦ୍ରସୂର୍ଯ୍ୟ ଆଡ଼କାନିପ ଅନେକ ପ୍ରକାର ମାଳି ସହିତ ମହଣମଣ ସୁନାରେ ଝଟକିବେ ଦାରୁଦିଅଁ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଏବଂ ସୁନାବେଶ ପ୍ରାୟ 20ରୁ 25 ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ଆସିବାର ଆକଳନ କରାଯାଉଥିବା ବେଳେ ପୁଲିସ ପକ୍ଷରୁ ଭିଡ଼ ଓ ଗହଳି ନିୟନ୍ତ୍ରଣ ପାଇଁ 190 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କ୍ରାଉଡ୍ ମୋବିଲିଟି ଯୋଜନା ଅନୁଯାୟୀ ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନଙ୍କ ପାଇଁ ଗୋଟିଏ ପଥରେ ପ୍ରବେଶ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାର୍କେଟ ଛକରେ ବ୍ୟାରିକେଡ୍ରେ ପ୍ରବେଶ କରିବେ ଏବଂ ଗୋଇଙ୍କା ଧର୍ମଶାଳା ମାରିଚିକୋଟ ଏବଂ ରାଧାବଲ୍ଲଭ ମଠ ସମ୍ମୁଖରେ ସିଂହଦ୍ୱାର ଆଡ଼କୁ ଯିବେ। ସୁନାବେଶ ପାଇଁ ରେଳବାଇ ପକ୍ଷରୁ 43 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ପରଦିନ ଅଧରପଣା ନୀତି ଥିବାରୁ ଅନ୍ୟ 33ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେଭଳି ଶୃଙ୍ଖଳିତ ଭାବେ ସୁନାବେଶ ଦର୍ଶନ ପାଇଁ ରଥ ଉପରେ ସେବାୟତମାନେ ବିଗ୍ରହ ସମ୍ମୁଖରେ ନ ରହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କର ସହଯୋଗରେ ଯେମିତି ଆପଣ ଦେଖିଲେ ବାହୁଡ଼ା ଯାତ୍ରା ଖୁବ୍ ସୁନ୍ଦର ସୁନ୍ଦର ହେଇ ସମାପନ ହେଇଛି। ଆମେ ଆଶା କରିବୁ ଯେ ସବୁକିଛି କେବଳ ସୁନାବେଶ ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଧରପଣା ସବୁଯାକ ଠିକ୍ ହିସାବରେ ସମ୍ପନ୍ନ ହେବ। ସୁନାବେଶରେ ତାର ବହୁତ ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିପାରିବେ। ଯୋଉ ବିରଳ ବେଶ ଅଛି ଡେଫିନେଟଲି ଭାବରେ ଭକ୍ତମାନେ ମୁଁ କହିବି ଆରାମସେ ଦର୍ଶନ କରିପାରିବେ ଏବଂ ରଥ ଉପରେ ବି ଆମେ ଶୃଙ୍ଖଳା ରହିବୁ। 180ରୁ 190 ପ୍ଲାଟୁନ୍ ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ ଦି ବ୍ୟାରିକେଡ୍ ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନିୟସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ୍ ଟିମ୍, ଫାୟାର୍ ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।